ଏବେ ଦେଖିପାରୁଥିବେ ଆପଣ ସବୁ ପରେ ଆମର ଏବେ ଲଞ୍ଚ ପ୍ରିପାରେସନ୍ ଚାଲିଛି। ଆଉ ଆଜି ଆସିଥିଲା ଘରକୁ ରୋହି ମାଛ ସହିତ ପାଣି ଆଖିଆ ମାଛ। ନିଶ୍ଚିତ ଶୁଣିକି ଆପଣଙ୍କ ପାଟିରେ ପାଣି ଆସିଯାଉଥିବ। ଆଉ ତ ଆମେ ତାକୁ ଖାଇଥିଲୁ ଗରମ ଭାତ ସହିତ। ଆଉ ଏପଟେ ଡୁଡୁଲ ତା ପାପାଙ୍କ କାନ୍ଧରେ କେତେ ଆରାମ ସେ ଶୋଇପଡ଼ିଛି। ତ ସେ ବହୁତ ଭଲ ପାଏ ତା ପାପାଙ୍କ କାନ୍ଧରେ ଏମିତି ବୁଲି ବୁଲି ଶୋଇବା ପାଇଁ। ସେ ପୁରା ଆରାମ ସେ ଶୋଇପଡେ ଏମିତି। ଏବେ ଆମର ଷ୍ଟାର୍ଟ ହେଇଯାଇଛି ଲଞ୍ଚ। ତ ସମସ୍ତେ ଏକାଠି ବସିଯାଇଛୁ ଲଞ୍ଚ ପାଇଁ। ଆଉ ଲଞ୍ଚରେ ଆମର ହେଇଥିଲା ଆପଣ ଦେଖିଥିବେ ମାଛ ତ ଭାତ, ଉଷୁନା ଭାତ ସହିତ ଟିକେ ଡାଲି ଆଉ ମାଛ ଭଜା, ତା ସହିତ ଟିକେ ପିଆଜ, ଟମାଟୋ ଆଉ ରସୁଣ ଏମିତି ଗୋଟେ ପାଗ ହେଇଥିଲା। ତ ମାଛ ଭଜା ସହିତ ଗରମ ଭାତ ଆଉ ଡାଲି ସହିତ ସେ ପାଗଟା ବହୁତ ବଢ଼ିଆ ଲାଗୁଥିଲା। ତା ସହିତ ଟିକେ କାକୁଡ଼ି ଆଉ ପିଆଜ, ଆଉ ଏଇଟା ଦେଖୁଥିବେ ଆପଣ କେତେ କ୍ରିସ୍ପି ହେଇଛି ଯୋଉ ପାଣି ଆଖିଆ ମାଛ ଭଜାଟା।